ଲୋକେ ଭୁଲି ଯାଏ କିନ୍ତୁ ସେ ଭଲ କବିତା ଲେଖୁଥିଲେ ଘାସ ଫୁଲ ବୋଲି ଯେଉଁ ତାଙ୍କର ପତ୍ରିକା ଥିଲା ଘାସ ଫୁଲ ସେଥିରେ ବି ମୋ ଲେଖା ବାହାରେ ସିଏ ଲେଖା ପଠାଉଥିଲା ଆମ ପତ୍ରିକାକୁ ସେ ଶଶାଙ୍କ ଚୂଡ଼ାମଣିଙ୍କ ଦ୍ୱାରା ସମ୍ପାଦିତ ପତ୍ରିକାରେ ଧାରାବି ତା ଲେଖା ହିଁ ବାହାରୁଥିଲା ଏବେ ପୂଜା ସଂଖ୍ୟକ ଲେଖା ପଠାଇବେ ବୋଲି ପ୍ରଫେସର ଚୂଡ଼ାମଣି ସେ କହିଲେ ଆଉ ଦେଖା ହୁଏ ଦେଖା ହେଲେ ବନ୍ଧୁ ଏମିତି ଗୋଟେ ଭଲ ବନ୍ଧୁ ମିଳିଲେନି ରାଜନୀତି ଛାଡ଼ିଦେଇକି ଯେଉଁ ପରିଚୟଟା ଅଛି ତାଙ୍କର ତା'ର ସବ୍ସିଡ଼ ଆଉ କେହି ମିଳିବେନି ବିଧାନସଭାରେ ମୋ ଉପରେ ସେ ସଦାବେଳେ କହନ୍ତି ଯେ ତମେ ଥିଲ କବିତା ଗାଉଥିଲ ମୁଁ ବି ଗାଇଦେଉଛି ଆପଣ ତାଙ୍କ କବିତା ପଢ଼ନ୍ତି କେଉଁ କବିତାଟା ସବୁଠୁ ଭଲ ଥିଲା ବିଷ୍ଣୁ ସେଠୀଙ୍କ ସେଇଟା ସେ ଘାସ ଫୁଲରେ ଏଇ ଯେଉଁ କବିତାଟା ସେଇଟା ମନକୁ ଛୁଉଥିଲା ତା'ର ସବୁ କବିତା ଗୁଡ଼ା ଏତେ ମନେ ରଖି ମୋ ସହିତ ତାଙ୍କର ସମ୍ପର୍କ ଖୁବ୍ ନିବିଡ଼ ଥିଲା କବିବନ୍ଧୁ ଭାବରେ ଏଭଳି ଜଣେ ସ୍ରଷ୍ଟାକୁ ଆଉ ଦେଖିବାକୁ ମିଳିବନି ଓଡ଼ିଆ ସାହିତ୍ୟରେ ତା ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ସିଏ ରାଜନୀତି କରୁଥିଲେ ମୁଁ ବି ରାଜନୀତି କରୁଥିଲି ଗୋଟେ ଅହଙ୍କାର ବିମୁକ୍ତ ଏକ ଶ୍ରେଷ୍ଠ ନେତା ଭାବରେ ସ୍ୱଳ୍ପ ସମୟ ଭିତରେ ରାଜନୀତି ଯେମିତି ସେ ନାଁ କରିଥିଲେ ତା'ର ସଚ୍ୟୁତ ମିଳିଲେ ତା'ର ପ୍ରତିଦ୍ୱନ୍ଦ୍ୱୀ ବା ପ୍ରତିବାଦୀ କେହି ନଥିଲେ ପ୍ରେମରେ କାମ କରୁଥିଲେ ରାଜନୀତି କଲେ ତ ବାହାରିବେ ସବୁ ରାଜନୀତିରେ ତ ଜାଣିଛନ୍ତି ଯେମିତି ହୁଏ କିନ୍ତୁ ସେ ସମସ୍ତଙ୍କୁ ଭଲ ପାଉଥିଲେ ଲୋକଙ୍କ ଦାବି ହାସଲ ବା ପ୍ରସଙ୍ଗ ଉଠାଇଲା ବେଳେ କେତେ କଠୋରତାର ସହିତ କଥା ଗୁଡ଼ା କହୁଥିଲେ ସେ ଯେଉଁ କଠୋରତା କହିବା ପାଇଁ ଆଉ ଆସେମ୍ବଲିରେ ତ ରେକର୍ଡ଼ରେ ଅଛି ପ୍ରୋସିଡ଼ିଙ୍ଗରେ ମୋର କହିବା କୌଣସି ଆପଣଙ୍କର ଆବଶ୍ୟକ ନାହିଁ ରେକର୍ଡ଼ରେ ଥୁଆ ହୋଇଛି ମାନେ କଥାରେ ମଜା ଏବଂ ଲୋକଙ୍କ ପାଇଁ ହସି ହସି କାମ କରିବା ଏବଂ ନିଜକୁ ରାଜନୀତି ସଂସ୍କୃତି ସାହିତ୍ୟ ପାଇଁ ବିସର୍ଜନ କରିବା ଏକ ଅପୂର୍ବ ନେତା ଚାଲିଗଲେ ସେଥିପାଇଁ ମନ ମାହାତ ତାଙ୍କର ପରିବାର ଏବଂ ତାଙ୍କର ଆତ୍ମାର ମୁଖ୍ୟ ପାଇଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବା ବ୍ୟତୀତ ମୋ ପାଖରେ କିଛି ନାହିଁ ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ